ମୁଁ ସମସ୍ତଙ୍କୁ ଏକାଠି କରିଛି। ଏକାଠି କରିକିରି ଏ ତ୍ରିଚକିରେ ଜଗି ରହିଛି। ଯିଏ ଯେଉଁ ପଟରୁ ଆସିବ ଆଜି ମାଡ଼ ହେବ। ସିଏ କ'ଣ ମଦ ବି କ'ଣ ସୋଦାସୋଦି କରିବ? ସିଏ କ'ଣ ଏକୁଟିଆ ସୋଦିଲା ବାଲା? ଏଠି ପଞ୍ଝାକୁ ରଖିଛି, ଆଉ ପଞ୍ଝାକୁ ସେ ନାଳ ପାଖକୁ ଛାଡ଼ି ଦେଇଛି ପଞ୍ଝାକୁ। ସିଏ ସେଠି ମଦ ଖାଇ ଖାଲି ଟୁଳୁ ହେଉଛନ୍ତି। ଖାଲି ଭୋ ଶୁଣିଲା ମାନେ ଚାଲି ଆସିବେ ମାନେ ଆଉ କ'ଣ ପରିସ୍ଥିତି ତ କହିଛନ୍ତି ଘାୟଲ କରିଦେବ ପୁରା। ସମସ୍ତଙ୍କୁ ଏଠି ଏକାଠିକି ରଖିଛି, କୁଆଡ଼କୁ ଛାଡ଼ିବ ନାହିଁ। ଏ ତ୍ରିଛକି ଅଛି, ଏ ତ୍ରିଛକିରୁ ଯିଏ ଯେଉଁ ପଟୁ ଆସିବ ଆଜି ମାଡ଼ ହେବ। ମାଡ଼ ହେବାଟା ଆଜି ଥୟ। ମୋତେ ଟିକେ ତୁମ ସାଙ୍ଗରେ ମିଶାଅ, କାରଣ ମୁଁ ତ ବୁଢ଼ା ହେଲିଣି, ମୋର ଆଉ କିଛି କର୍ତ୍ତୃତ୍ୱ ନାହିଁ। ଆଉ ମୋତେ ତୁମ ପାଖକୁ ନିଅ। ଆମେ ଅଛୁ 3 ଜଣ ତୁମ ଟିମ୍। ଆମେ ତୁମ ଟିମ୍ରେ 3 ଜଣ ମିଶିବୁ। ଏଇଠି ସିଏ ବି ଟିକେ ଯିବ। ଆମେ ଟିକେ 3 ଜଣ ତୁମ ଟିମ୍ରେ ମିଶିବୁ। ଆମେ ତୁମ ସାଙ୍ଗେ ଟିକେ ମିଶାଅ, କାରଣ ଆମର ସେମାନେ ପାଖକୁ ଯିବାକୁ ଆମର ଇଚ୍ଛା ନାହିଁ। ଆମେ ଟିକେ ତୁମ ପାଖରେ ରହିବାକୁ ଆମର ଭାରି ଇଚ୍ଛା। ତୁମ ସାଙ୍ଗେ ମୁଁ ଟିକେ ରହିବି। ଆଉ ସବୁଦିନ ତ କହୁଛି, ତୁମ ଯାହା ତେଣି କରିବ, ତୁମ ଉପରେ ନିର୍ଭର କରେ। ମୁଁ ଆଉ କିଛି କହିପାରିବି ନାହିଁ। ମୁଁ ଆଜି ଖବର ପାଇଲି ଯେ ସେ ତ୍ରିଛକିଟି କ'ଣ ବସିଛନ୍ତି 15-20 ଜଣ ଖଣ୍ଡେ। ସେମାନେ କହୁଛନ୍ତି ଯିଏ ଯେଉଁ ପଟୁ ଆଜି ଆସିବ ତାକୁ ମାଡ଼ ହେବ। ଆଉ ମୋର ସଂଗଠନ ଛୋଟ ହେଲେ କ'ଣ ହେବ, ତଥାପି ଆମେ 25ଟା ଖଣ୍ଡେ ଅଛୁ। ପୁଳାଇକୁ ଦେଶୀ ଦେଇଛି। ସେ ତୋଟା ଆଡ଼େ ବାଲ୍ ଫାଲ୍ ପିଇ ଗଡ଼ୁଛନ୍ତି। ଆଉ 6ଟା ଖଣ୍ଡେ ଯାଇଛନ୍ତି ଆଣିବାକୁ। ମୁଁ ମୋ ଟିମ୍ରେ ଲେଡ଼ିଜ୍ ରଖିଛି 8-10ଟା ଖଣ୍ଡେ। ଯେଉଁ ଲେଡ଼ିଜ୍ 8-10ଟା ଖଣ୍ଡେ ରଖିଛି, ତାଙ୍କୁ କହିଛି ଝଗଡ଼ା ହେବ ମାନେ ତୁମେ ଆଗକୁ ପଳେଇ ଆସିବ। ଭଡ଼ା ସବୁ ସାୟା ବ୍ଲାଉଜ୍ ଶାଢ଼ୀ ଚିରାଚିରି କରି ପକାଇବ। ଚିରାଚିରି କଲେ ତ ମୁଁ ଥାନା ଦାୟିତ୍ୱ ମୋର। ଆଉ ତାଙ୍କୁ ତ ଏକାଥରେ ସାନ୍ଦି ଦେବା। ସେ ଆଉ ଏ ତ୍ରିଛକିରୁ ଏପଟକୁ ଡେଇଁବେ ନାହିଁ। ଆଉ ସେ ଝାମେଲା କରିବେ। ଇଏ କ'ଣ ଭାବିଲାଣି କେଜାଣି? ସେ ମୁଁ ଥାଉ ଆସିକି ଆମ ସାଙ୍ଗେ ଝଗଡ଼ା କରିବେ। ତାଙ୍କୁ କେବେ ମୁଁ ଛାଡ଼ିବି ନାହିଁ। ମୁଁ ବି ଆଉ ଅନ୍ୟମାନଙ୍କୁ ଯୋଗାଡ଼ କରୁଛି ଯେ, ବୁଲାବୁଲି କରି ବହୁତ ଯୋଗାଡ଼ କରୁଛି। ବହୁତ ଆଣି ଏକାଠିକି ରଖିବି, ତାପରେ ଦେଖାଯିବ କ'ଣ ହେବ। ପଛ 2 ନମ୍ବର ଟିମ୍ରେ ମୁଁ ମିଶିବି। ମୋତେ 2 ନମ୍ବର ଟିମ୍ରେ ମିଶାଅ, କାରଣ ସେମାନେ ଟିକେ ଭଲ ନୁହନ୍ତି। ମୁଁ ତାଙ୍କ ପାଖକୁ ଯାଉନାହିଁ। ମୋତେ 2 ନମ୍ବର ଟିମ୍କି ନିଅ। ମୋତେ ବର୍ତ୍ତମାନ ଡାକିଲେ ମୁଁ ଆସିଲି। ମୋର ଯାହା ଭାରିକା ଅଛନ୍ତି, 4-5ଟା ଖଣ୍ଡେ ଯାହା ଅଛନ୍ତି, ଝିଆରୀ ଅଛନ୍ତି। ମୁଁ ତାକୁ କାହା ସାଙ୍ଗେ ସାମିଲ କରିନାହିଁ। ସେ ଠାରୁଛି ଏଇଠି, ମୋତେ ଠାରୁଛି, ମୁଁ ଚାହୁଁଛି ସିଆଡ଼େ, କିନ୍ତୁ ତା ପାଖକୁ ଯିବି ନାହିଁ କି ଆ ପାଖକୁ ଯିବି ନାହିଁ। ଯିଏ ମୋତେ ଦେବ ଖାଇବାକୁ ମୁଁ ତାରି ପାଖକୁ ଯିବି। ଆଉ ଏଇଠି ରହିଲି ଯେ ଡାକିବ ଯିବି। ମୋର ଖାଇବା ମେନ୍। ଆଉ ମୋତେ ଡାକିଲ, ମୁଁ ଆସିଛି। ଆସିକି ଏଇଠି ବସିଲି। କାହିଁ ତ ଦୋଳ ବେଦିବାକୁ କେହି ଆସିନାହାନ୍ତି। ଆସିନାହାନ୍ତି। ତଥାପି ଏଠି ବସିଛି। ମୋର ଯାହା ଅଛନ୍ତି, 4-5ଟା ଖଣ୍ଡେ ଯାହା ଅଛନ୍ତି। ମୋ ଝିଆରୀ ଭାରିକା ଅଛନ୍ତି। ମୋର ଯୋଡ଼ାଏ ଝିଅ, ଆଉ 2-3ଟା ଖଣ୍ଡେ ମୋର ପୁଅ ଅଛନ୍ତି। ଆଉ ମୁଁ କେଉଁ ପାର୍ଟିକି ଯାଇନାହିଁ। ମୋର ଇଚ୍ଛା ଯେଉଁ ପାର୍ଟିରେ ମୋତେ ଦେବ ଖାଇବାକୁ ଦେବ, ଭଲ ମନ୍ଦ ଦେବ, ସବୁବେଳେ ମୋ ପାଖେ ଦିନରେ ରାତିରେ ବସି ଗପିବ। ମୋ ସାଙ୍ଗେ ହସ ଖୁସି କଥାବାର୍ତ୍ତା କରିବ। ମୋ ସାଙ୍ଗେ ଗପୁଥବ, ହସ ଖୁସି କଥାବାର୍ତ୍ତା କରୁଥବ। ଆମେ 6-7 ଯାକ ତାରି ପାଖକୁ ଯିବୁ। ଆମେ କେଉଁ ପାର୍ଟିକି ଯିବୁ ନାହିଁ। ବର୍ତ୍ତମାନ ନିର୍ଦ୍ଦଳୀୟ ହୋଇକି ରହିଛୁ। ଯିଏ ଯାହା ଭାବୁ। ମୋତେ କାହା ଭାବିବାରୁ କ'ଣ ମିଳିବ? ମୋତେ କାହା ଭାବିଲେ କ'ଣ କିଏ ଦେବ ନା କ'ଣ? ମୋତେ କେହି ଦେବେ ନାହିଁ। ମୋତେ ଯିଏ ଖାଇବା ପିଇବାକୁ ଦେବ, ମୁଁ ତାରି ପାଖକୁ ଯିବି।